ମୁଁ ପ୍ରସ୍ତୁତ ଆଜି କରିବାକୁ ଯାଉଛି ଦହି ପଖାଳ। ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଜାଣିବା। ଗାଳିକି ଥଣ୍ଡା କରିକି ମୁଁ ନେଇଛି। ବସା ଦହି କିଛି ଏଠି ମୁଁ ନେଇଛି। ଦହି ଏଠି ଅଙ୍ଗୁରୁ ଆଉ ସେଉ ମୁଁ କାଟିକି ଅଳ୍ପ କିଛି ନେଇଛି। ଡାଳିମ୍ବ ଏଠି କିଛି ଛଡେଇକି ମୁଁ ରଖିଛି। ଦହି ଏଠି କାଜୁ ପକେଇବା ପାଇଁ ଦହି ପଖାଳ ପାଇଁ ମୁଁ କିଛି ନେଇଛି। ଅଦା କିଛି ଏଠି ମୁଁ କାଟିକି ନେଇଛି। ଏଠି ପେସ୍ତା ବାଦାମ କିଛି କାଟିକି ନେଇଛି। ତେଜପତ୍ର କିଛି କାଟିକି ନେଇଛି। କିଛି ଶୁଖିଲା ଲଙ୍କା ନେଇଛି। ଏଠି ଦେଶୀ ଗୁଆ ଘିଅ ହାଫ ଚାମଚ ନେଇଛି। ଏଠି ସାଧବ ଲୁଣ ମୁଁ ଏଠି କିଛି ଜିରା ହାଫ ଚାମଚ ନେଇଛି। ଏଠି ଫୁଟିକି ଏଥିରେ ଭାତ ସହିତ ମିଶେଇଦେବା ଆମେ। ଏଠି ବହଳିଆ ହେଇଯାଇଛି ଦହି, ଟିକେ ଆମେ ପାଣି ଦେଇଦେବା। ଏଠି ଛୁଙ୍କ ଦେଇଦେବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି, ତାକୁ ଟିକେ ଦହି ପଖାଳ ପାଇଁ ଛୁଙ୍କ ଦେଇଦେବା। ଏଠି ଗୁଆ ଘିଅ ମୁଁ ହାଫ ଚାମଚ ଏଠି ପକେଇ ଦେଇଛି। ଟିକେ ଗରମ ହେଇଗଲେ ଆମେ ଫୁଟେଇବା। ପଞ୍ଚ ଫୁଟଣକୁ ଏଠି ହାଫ ଚାମଚ ନେଇକି ପକେଇଦେବା। ଏଠି ଜିରାକୁ ଆମେ ପକେଇଦେବା। ତେଜପତ୍ରକୁ କିଛି ପକେଇଦେବା। ଶୁଖିଲା ଲଙ୍କାକୁ କିଛି ପକେଇଦେବା ଆମେ। ଏଠି ଅଦା କାଟିକି ନେଇଛି, ଏଥିରେ ପକେଇଦେବା। ଏଥିରେ ଛୁଙ୍କକୁ ଆମେ ଢାଳିଦେବା ଭାତ ଦେହରେ। ଏଠି ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇଛି। ଏଠି ଡାଳିମ୍ବକୁ ଆମେ ପକେଇଦେବା। ଫ୍ରୁଟକୁ ଏଠି ପକେଇଦେବା। ଏଠି କାଜୁକୁ ପେସ୍ତା ବାଦାମକୁ ଏଥିରେ ପକେଇଦେବା। ଆମର ପ୍ରସ୍ତୁତ ହେଇଗଲା ଦହି ପଖାଳ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମେ କାର୍ତ୍ତିକ ମାସରେ ଅଁଳା ନବମୀ ଦିନ ଆକୁ ଖାଇପାରିବା, ଭୋଗ ଲଗେଇ ପାରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦହି ପଖାଳ। ଆମେ ଓଷା ପର୍ବ ଅଁଳା ନବମୀରେ କାର୍ତ୍ତିକ ମାସ